ଶ୍ରୀମନ୍ଦିର ଚାଲିଛି ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜେଇ ହେଉଛନ୍ତି ଜଗା ବଳିଆ। ତ୍ରିଭୁବନେଶ୍ୱରୀ ବେଶରେ ସଜେଇ ହେବେ ମା ସୁଭଦ୍ରା। ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ ଶ୍ରୀକ୍ଷେତ୍ରରେ ଧରାଯାଏ। ଧରା ପଡ଼ିଲା ମନ୍ତ୍ରୀ ଅରୁଣ ସାହୁଙ୍କ ଡବଲ ଷ୍ଟାଣ୍ଡାର୍ଡ ପରୀକୁ ନ୍ୟାୟ ଆନ୍ଦୋଳନ ବନ୍ଦ ପାଇ ଗୋଟିଏ ପଟେ ଧମକ ଆଉ ଏପଟେ ଗୃହରେ କହିଲେ ମର୍ମାହତ ବ୍ୟଥିତ। ପରୀ ବାପାଙ୍କ ଅଭିଯୋଗ କେବେ ଭେଟିନାହାନ୍ତି କି କଲ୍ ରିସିଭ୍ କରୁନଥିଲେ ନୟାଗଡ଼ ବିଧାୟକ। ଅରୁଣଙ୍କ ପାଇଁ ବଢ଼ୁଛି ଅଡୁଆ। ଛବି ବର୍ଦ୍ଧନ ମୃତ୍ୟୁ ମାମଲାକୁ ରିଓପନ୍ ପାଇଁ ବିରୋଧୀଙ୍କ ଦାବି। 2006 ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ମିଳିଥିଲା ମୃତଦେହ। କନ୍ଦାଉଛି ଧଳସୁନା। ନୂଆପଡ଼ାରେ କପାର ଅଭାବୀ ବିକ୍ରି। ଅମଳ ସରିଛି କିନ୍ତୁ ବିକ୍ରି ହୋଇପାରୁନି। ବଜାର ନଥିବାରୁ ଅଳ୍ପ ଦରରେ ଦଲାଲଙ୍କୁ ବିକୁଛନ୍ତି ଚାଷୀ। ୟୁଟ୍ୟୁବ୍ ଦେଖି କରୁଥିଲେ ଚୋରି। ବ୍ରହ୍ମପୁର ପୋଲିସ ହାତରେ ସୁନା ଲୁଟେରା। 4 ଧରି ବିଭିନ୍ନ ସ୍ଥାନରୁ କରୁଥିଲେ ଲୁଟ୍। 5 କିଲୋ 540 ଗ୍ରାମ ସୁନା ଅଳଙ୍କାର ଜବତ। ଏବଂ ସଙ୍କଟରେ ବୈଷୟିକ ଶିକ୍ଷା ବ୍ୟବସ୍ଥା। ନିଯୁକ୍ତି ନ ମିଳିବାରୁ ଇଞ୍ଜିନିୟରିଂ ପାଠପଢ଼ାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। 3 ଖାଲି ପଡ଼ିଛି 72,000 ସିଟ୍। ବିପିଟିରେ 5 ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦରୁ 4 ପଦ ଖାଲି।